ଏ ସୃଷ୍ଟି ପଞ୍ଚତତ୍ତ୍ୱରେ ନିର୍ମିତ। ପ୍ରାଣୀମାନଙ୍କ ଶରୀର ମଧ୍ୟ ଏହି ତତ୍ତ୍ୱଗୁଡ଼ିକରେ ନିର୍ମିତ। କ୍ଷିତି ଅର୍ଥାତ୍ ମାଟି, ଅପ୍ ଅର୍ଥାତ୍ ଜଳ, ତେଜଃ ଅର୍ଥାତ୍ ଅଗ୍ନି, ମରୁତ୍ ବା ବାୟୁ ଏବଂ ବ୍ୟୋମ ଅର୍ଥାତ୍ ଆକାଶ। ଏହି ପାଞ୍ଚଟି ତତ୍ତ୍ୱର ସମ୍ମିଶ୍ରଣରେ ଏ ସଂସାରରେ ଯାବତୀୟ ବସ୍ତୁ ଏବଂ ପ୍ରାଣୀ ନିର୍ମିତ। ଇନ୍ଦ୍ରିୟ ଦ୍ୱାରା ଅନୁଭବ କରାଯାଇ ପାରୁଥିବା ଏବଂ ଦୃଷ୍ଟିଗୋଚର ହେଉଥିବା ସମସ୍ତ ବସ୍ତୁ ଏହି ପଞ୍ଚତତ୍ତ୍ୱକୁ ଧାରଣ କରନ୍ତି। ବସ୍ତୁମାନଙ୍କର ପରିବର୍ତ୍ତନ, ଉତ୍ପତ୍ତି, ବିକାଶ ତଥା ବିନାଶ ଏହି ତତ୍ତ୍ୱର ମାତ୍ରାରେ ପରିବର୍ତ୍ତନ ଆସିଲେ ବ୍ୟତିକ୍ରମ ସଂଘଟିତ ହୋଇଥାଏ। ସୃଷ୍ଟିର ପରମାଣୁ ପଞ୍ଚତତ୍ତ୍ୱରେ ନିର୍ମିତ। ଏ ତତ୍ତ୍ୱଗୁଡ଼ିକର ତନ୍ମାତ୍ରା ଦ୍ୱାରା ପରମାଣୁଗୁଡ଼ିକ ଗତିଶୀଳ ହୁଅନ୍ତି। ଭୌତିକ ଜଗତର ସମସ୍ତ ଗତିବିଧି ଏହି ପଞ୍ଚତତ୍ତ୍ୱର ଗତିଶୀଳତାର ହିଁ ପରିପ୍ରକାଶ। ଭୂମଣ୍ଡଳର ବିଭିନ୍ନ ଭାଗରେ ଯେଉଁ ବିଭିନ୍ନତା ଦୃଷ୍ଟିଗୋଚର ହୁଏ, ତାହାର ମୂଳ କାରଣ ହେଉଛି ଏହି ତତ୍ତ୍ୱର ପରିବର୍ତ୍ତନ। ଧ୍ରୁବ ଅର୍ଥାତ୍ ମେରୁ ପ୍ରଦେଶରେ ଶୀତର ଆଧିକ୍ୟ ଦେଖାଯାଏ। ସେଠାରେ ସର୍ବଦା ବରଫ ଜମି ରହିଥାଏ। ବୃକ୍ଷଲତା ଇତ୍ୟାଦି ସେଠାରେ ନାହିଁ ଏବଂ ଅଳ୍ପ କେତେକ ପ୍ରକାର ଶୀତ ପ୍ରକୃତିର ଜୀବ ସେଠାରେ ରହିଛନ୍ତି। ଏହି ବିଚିତ୍ରତାର କାରଣ ହେଉଛି ସେ ପ୍ରଦେଶରେ ଅଗ୍ନିତତ୍ତ୍ୱର ଶୂନ୍ୟତା। ଦକ୍ଷିଣ ଆମେରିକା ଏବଂ ଦକ୍ଷିଣ ଆଫ୍ରିକାରେ ଅତ୍ୟଧିକ ଗ୍ରୀଷ୍ମ ଅନୁଭୂତ ହୁଏ। ସେଠାରେ ସୂର୍ଯ୍ୟଙ୍କର କିରଣ ଏତେ ପ୍ରଖର ଯେ ଆକାଶରୁ ଅଗ୍ନିବୃଷ୍ଟି ହେବା ପରି ଲାଗେ। ସବୁଜିମା ଏବଂ ସତେଜତା ଏହା ପ୍ରଭାବରେ ସେ ଅଞ୍ଚଳରେ ନଥାଏ। ସେଠାରେ ଏକ ପ୍ରକାର ଶୂନ୍ୟତା ଅନୁଭୂତ ହୁଏ। ମେରୁ ଏବଂ ବିଷୁବରେଖାର ନିକଟବର୍ତ୍ତୀ ସ୍ଥାନ ମଧ୍ୟରେ ଏ ଯେଉଁ ପାର୍ଥକ୍ୟ ରହିଛି, ତାହା କେବଳ ଅଗ୍ନିତତ୍ତ୍ୱର ଶୂନ୍ୟତା ଏବଂ ଆଧିକ୍ୟ କାରଣରୁ ହୋଇଛି। ଆରବରେ ବହୁ ସମୟରେ ତୋଫାନ ହୁଏ। ତାହା ବାୟୁତତ୍ତ୍ୱର ଅଧିକ୍ୟରୁ ହୋଇଥାଏ। ଆସାମ ଏବଂ ପୂର୍ବାଞ୍ଚଳ ଦେଶମାନଙ୍କରେ ଅଧିକ ବର୍ଷା ଜଳତତ୍ତ୍ୱ ଆଧିକ୍ୟର ସୂଚନା ଦିଏ। ଘନ ଜଙ୍ଗଲ, ସନ୍ତସନ୍ତିଆ ମାଟି, ବିଚିତ୍ର ଧରଣର ଗଛ, ବୃକ୍ଷ, ଜୀବଜନ୍ତୁ, ନାନା ପ୍ରକାରର ଖଣିଜ ପଦାର୍ଥ ଆଦି ବିଭିନ୍ନତା କେବଳ ତାତ୍ତ୍ୱିକ ନ୍ୟୁନାଧିକ କାରଣରୁ ଦୃଷ୍ଟିଗୋଚର ହୁଏ। ସ୍ୱାସ୍ଥ୍ୟ ଉପରେ ଜଳବାୟୁର ପ୍ରଭାବ ଏକ ସ୍ୱତଃସିଦ୍ଧ କଥା। ଶୀତପ୍ରଧାନ ୟୁରୋପୀୟ ଦେଶମାନଙ୍କର ଅଧିବାସୀମାନଙ୍କର ରୂପ, ରଙ୍ଗ, ଉଚ୍ଚତା, ସ୍ୱାସ୍ଥ୍ୟ ଆଫ୍ରିକା ପରି ଗ୍ରୀଷ୍ମପ୍ରଧାନ ଦେଶର ଲୋକଙ୍କ ରୂପ, ରଙ୍ଗ, ସ୍ୱାସ୍ଥ୍ୟ ଆଦିଠାରୁ ସମ୍ପୂର୍ଣ୍ଣ ଭିନ୍ନ ଧରଣର। ଆମ ଦେଶର ପଞ୍ଜାବୀ, କାଶ୍ମୀର, ବଙ୍ଗାଳୀ ଏବଂ ମାନ୍ଦ୍ରାଜୀ ଲୋକମାନଙ୍କର ଶରୀର ଓ ସ୍ୱାସ୍ଥ୍ୟରେ ପ୍ରଭେଦ ଦେଖାଯାଏ। ଏହା କେବଳ ଭିନ୍ନ ଜଳବାୟୁ ଯୋଗୁଁ ହୋଇଥାଏ। କେତେକ ସ୍ଥାନରେ ମ୍ୟାଲେରିଆ, ପ୍ଳୀହା, ଚର୍ମରୋଗ, ଫାଇଲେରିଆ, କୁଷ୍ଠ ଇତ୍ୟାଦି ରୋଗର ପ୍ରାଦୁର୍ଭାବ ଦେଖାଯାଉଥିବା ବେଳେ ଏହି ସ୍ଥାନମାନ ମଧ୍ୟ ରହିଛି, ଯେଉଁଠାକୁ ଗଲେ ବା ବାସ କଲେ ଅସାଧ୍ୟ ରୋଗ ଛାଏଁ ଛାଏଁ ଆରୋଗ୍ୟ ହୋଇଯାଏ। ପଶୁମାନଙ୍କର ସମ୍ବନ୍ଧରେ ମଧ୍ୟ ଏହି କଥା ଦେଖାଦିଏ। ହିସାରରେ ଗାଈ ଏବଂ ନିଜାମାବାଦର ଗାଈମାନଙ୍କର ମଧ୍ୟ ଆକାଶ ପାତାଳ ପ୍ରଭେଦ ରହିଛି। ଖାଦ୍ୟ ଉପରେ ମଧ୍ୟ ଏ ପ୍ରକାର ପ୍ରଭାବ ରହିଛି। ଗହମ, ଚାଉଳ, ଦୁଗ୍ଧ, ଘିଅ, ମାଛ, ଚା, ଶାଗ, ଔଷଧ, ବନସ୍ପତି ଆଦିର ଗୁଣରେ ପ୍ରାଦେଶିକ ସ୍ତରର ଭିନ୍ନତା ଦେଖାଯାଏ। ପ୍ରାଦେଶିକ ଅନ୍ତରଣର କାରଣ ସେହି ସ୍ଥାନର ତତ୍ତ୍ୱର ମାତ୍ରାରେ ଶୂନ୍ୟତା ବା ଅଧିକତା ବ୍ୟତୀତ ଆଉ